सो हेलो फ्रेंड्स वेलकम बैक मु पीआर दास पुणी थर स्वागत करछि आपण मानकु मोर एक नुआ ब्लॉग। तो फ्रेंड्स मु आज आसी भद्रक जिलार प्रसिद्ध जगन्नाथ मंदिर जोटा दिघिधारे अवस्थित। आसतु मंदिर परिसर प्रवेश करिया। तो बंधुगण आपण माने देखि पारुथिबे जगन्नाथ मंदिर परिसर रे केते भिड़ रही। भक्त माने बहुत दूर दूरांतर आसुचंती एठाकू बुलिया पई এবং ଆପଣ ଯଦି କେବେ ଆସୁଛନ୍ତି ତାହେଲେ ନିଶ୍ଚୟ ସନ୍ଧ୍ୟା ସମୟରେ ଆସନ୍ତୁ, କାରଣ ସନ୍ଧ୍ୟା ସମୟରେ ବହୁତ ଲୋକଙ୍କ ଭିଡ଼ ହୋଇଥାଏ ଏବଂ ଲାଇଟିଂ ଭଲ ଥାଏ, ତ ଦେଖିବା ପାଇଁ ଭଲ ଲାଗେ। ଏବଂ ମୁଁ ବହୁତ ଏନ୍ଜୟ କଲି ସନ୍ଧ୍ୟାରେ ଦିଘି ଜଗନ୍ନାଥ ମନ୍ଦିର ବୋଲି। ଆପଣମାନେ ନିଶ୍ଚୟ ଭିଜିଟ୍ କରନ୍ତୁ। ତ ସାଙ୍ଗମାନେ ଯାହା ହାତକୁ ଦେଖିଲା ବେଳକୁ ବଡ଼ ବଡ଼ ମୋବାଇଲ ଏବଂ ସମସ୍ତେ ନିଜ ନିଜ ଗୋଟେ ଗୋଟେ କ୍ୟାମେରାମ୍ୟାନ୍ ଭାବି ପକାନ୍ତି। ଏବଂ ଆପଣମାନେ ଦୃଶ୍ୟ ଦେଖି ବୁଝିପାରୁଥିବେ ମୁଁ କେଉଁ କଥା କହିବା ପାଇଁ ଯାଉଛି। ଏଇ ଦେଖନ୍ତୁ ଏଠି ଯାହା ଦେଖିଲି ସମସ୍ତେ ଠାକୁର ଦର୍ଶନ କରିବା କମ୍ ଭିଡ଼ିଓ ବନେଇବା ଏବଂ ଫଟୋ ଉଠାଇବାରେ ଅଧିକ ସମୟ ବିତାଉଛନ୍ତି। ଇଏ ରହିଛି ମନ୍ଦିର 22 ପାହାଚର ଦୃଶ୍ୟ। ସନ୍ଧ୍ୟା ସମୟରେ ବହୁତ ଭିଡ଼ ଥାଏ 22 ପାହାଚ ଏବଂ ଏଠି ମହାପ୍ରଭୁଙ୍କ ପାଖରେ ପ୍ରସାଦ ଲାଗି ହେବା ପାଇଁ ଯାଉଛି। ଆମେ ନନାଙ୍କୁ ବାଟ ଛାଡ଼ିଦେବା ଏବଂ ନନା ନେଇକି ଯାଉଛନ୍ତି ମହାପ୍ରଭୁଙ୍କ ପାଖରେ ପ୍ରସାଦ ଲାଗି ହେବ। ତ ଫ୍ରେଣ୍ଡସ୍ ମହାପ୍ରଭୁ ପ୍ରସାଦ ଖାଆନ୍ତୁ, ଆମେ ଏବେ ଅନ୍ୟ ଆଡ଼େ ଯିବା। ବିଶେଷ ସୂଚନା ବନ୍ଧୁଗଣ, ଆପଣମାନେ ଯଦି ମୋ ଚ୍ୟାନେଲକୁ ଫଲୋ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କମେଣ୍ଟ ସେୟାର କରିବାରେ ଜମା ବି କଞ୍ଜୁସି କରନ୍ତୁ ନାହିଁ। ଏବେ ଆମେ ଆଗକୁ ବଢ଼ିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆଶା କରୁ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭାବେ ଭଲ ଲାଗିବ। ତ ଏ ରହିଛି ମନ୍ଦିର ସମ୍ମୁଖର ଦୃଶ୍ୟ। ଭିତରକୁ ତ ଆଉ କ୍ୟାମେରା ଏଲାଉ ନଥାଏ, ତେଣୁ ଆମେ ଭିତରକୁ ଯାଇପାରିବୁନି। ଏବେ ବାହାର ଦୃଶ୍ୟ ଦେଖାଇବା। ବର୍ତ୍ତମାନ ବାହାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବି। ରେ ଇଏ କ'ଣ ପୁଣି ସେଇ ଦୃଶ୍ୟ, ସେଇ କ୍ୟାମେରାମ୍ୟାନ୍, ସେଇ ଫଟୋଗ୍ରାଫର, ସେଇ ଫଟୋ ଉଠାଇବା। ଖେର ଛାଡ଼ନ୍ତୁ, ଆମେ ଏବେ ଅନ୍ୟ ଆଡ଼େ ଯିବା। ତ ଫ୍ରେଣ୍ଡସ୍ ଏ ରହିଛି ମନ୍ଦିର ବେଢ଼ା ଭିତରେ ଥିବା ସମସ୍ତ ପୂଜା ସାମଗ୍ରୀର ଦୋକାନ। ଏଠୁ ଆପଣ ସମସ୍ତ ପୂଜା ସାମଗ୍ରୀ ସହିତ ଭୋଗ ନେଇପାରିବେ ଏବଂ ପାଖରେ ରହିଛି ଟଙ୍କ ତୋରାଣୀ। ଆପଣ ଟଙ୍କ ତୋରାଣୀ ମଧ୍ୟ ଖାଇପାରିବେ। ପାଖକୁ ରହିଛି ଆନନ୍ଦ ବଜାର। ଆନନ୍ଦ ବଜାରରୁ ମଧ୍ୟ ଅଭଡ଼ା ନେଇକି ଆପଣମାନେ ଖାଇପାରିବେ। ସମସ୍ତ ସୁବିଧା ଉପଲବ୍ଧ ଅଛି ଏହି ଜଗନ୍ନାଥ ମନ୍ଦିରରେ। ତ ଆପଣମାନେ ନିଶ୍ଚୟ ଭିଜିଟ୍ କରନ୍ତୁ ଭଦ୍ରକ ପ୍ରସିଦ୍ଧ ଦିଘି ଜଗନ୍ନାଥ ମନ୍ଦିର। ଏବଂ ଏ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଜଗନ୍ନାଥ ମନ୍ଦିର ବେଢ଼ା ଭିତରେ ରହିଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଇଏ ରହିଛି ସେଇ ମା ଲକ୍ଷ୍ମୀଙ୍କ ମନ୍ଦିରର ଦୃଶ୍ୟ ଏବଂ ଏ ବାହାର ପଟେ ଦେଖିପାରୁଥିବେ, ଦେଖୁଛନ୍ତି ମନ୍ଦିର ପରିସର ଭିତର ଦୃଶ୍ୟ ଯାହା ରହିଛି ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫା ସୁତୁରାର ମନ୍ଦିର। ବହୁତ ଯତ୍ନରେ ରଖିଛନ୍ତି ଏହାର କର୍ମକର୍ତ୍ତାମାନେ ଯେଉଁ ଅଛନ୍ତି ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ସେମାନେ ସ୍ୱଚ୍ଛତା ପାଳନ କରୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି କି ଏହି ମନ୍ଦିର 2010 ମସିହାରେ ପ୍ରଥମ ଶୁଭ ଦିଆ ହେଇଥିଲା ଏବଂ 3 ଜଣ ବ୍ୟକ୍ତି ଯିଏକି ମନ୍ଦିରର ଯେଉଁ ରହିଛି ଜାଗା ବା ଜମି ଦାନ କରିଥିଲେ ଏବଂ ଅନ୍ୟ ବ୍ୟକ୍ତିମାନେ ମଧ୍ୟ ଏହି ଗ୍ରାମର ଅନ୍ୟ ଲୋକମାନେ ମଧ୍ୟ ମନ୍ଦିରକୁ ସାହାଯ୍ୟ କରି ସମସ୍ତଙ୍କ ମିଳିତ ସହଯୋଗରେ ଏହି ମନ୍ଦିର ଗଢ଼ି ଉଠିଥିଲା। 2022 ମସିହାରେ ମନ୍ଦିର ପ୍ରତିଷ୍ଠା ହେଇଥିଲା ଏବଂ ଏହି ପାଖାପାଖି ଗୋଟେ ବର୍ଷ ଭିତରେ ମନ୍ଦିରର ବହୁତ ମାତ୍ରାରେ ପ୍ରଚାର ପ୍ରସାର ହେଇଛି ଏବଂ ମନ୍ଦିରକୁ ବହୁତ ଦୂରରୁ ଲୋକ ମଧ୍ୟ ଆସନ୍ତି। ମନ୍ଦିର ମଧ୍ୟ ଏକ ପ୍ରସିଦ୍ଧ ସ୍ଥାନ ପାଲଟି ଯାଇଛି।